ଗୁଲୁଗୁଲା ଗୁଲୁଗୁଲା କୁଆଡ଼େ ପଳେଇଲା? ମୁଁ ଭାବିଥିଲି ଘରକୁ ପଳେଇଥାନ୍ତି ତ ଲକଡାଉନ୍ ହେଇଗଲା। ଇଏ ବି ଗୋଟେ ବାଟ, ଏଠି ରହିବାକୁ ଅସୁବିଧା କିଛି ନାହିଁ। ଯାହା ବି ବୁଢ଼ୀ ରାନ୍ଧୁଛି କିଛି ଖରାପ ନାହିଁ। ଆଜି କହିଛନ୍ତି ମୁଢ଼ି ଘାଣ୍ଟ ହବ ବୋଲିକି, ଦେଖାଯାଉ। ଇଏ ଟୋକାକୁ ଦେଇଥିଲି ପାଠ କୁଆଡ଼େ ପଳେଇଲା ଏଇଠି। ଆରେ ଗୁଲୁଗୁଲା ନା, ହଁ ହେଇ ମୁଁ ତାକୁ କାଲି ପାଠ ଦେଇଛି। ଏଠି ସବୁ ଖାତା ବହି ପକେଇ କ'ଣ କହିବ କହନି, ଏ ପିଲାଟାର ପାଠଶାଠ କିଛି ହେବନି। ଆମ ବଂଶରେ ତ କାହାର ପାଠ ହୁଏ ନା। ମୁଁ ଭାବିଲି ଏଇଟା ଗୋଟେ ପାଠଶାଠ ପଡ଼ିବ, କିଛି ନାହିଁ। ଖାତା ବହି ଆଦର ଅଧା କୁଆଡ଼େ ଚିରିକିରି ନେଇ ପଳେଇଲାଣି। ହେଇ କ'ଣ ଲେଖିଛି? ସବିତା, ତମ କଥା ମୋର ଭାରି ମନେ ପଡ଼ୁଛି। ଲକଡାଉନରେ ଯଦି ତମେ ଆସନ୍ତ ତାହେଲେ ଦେଖ। ଇଏ ସବୁ କ'ଣ ଗୋଟେ କୋଉଠି ପ୍ରେମ ଫେମ କଲାଣି ବୋଧେ। ଗୁଲୁଗୁଲା ଆସୁ ଆଜି ତାକୁ ଦେଇଥିଲି ଯେ ପଣିକିଆ ଉପରେ ତୋତେ ଦେଇଥିଲି ପାଠ ପଢିବା ପାଇଁ। କାନ୍ଦୁଛି ବିଲୁଆ ଭଳିଆ ପାଠରେ ଖାତାକୁ ମଡ଼ିଦେବି ଖାତାକୁ ମଡ଼ିଦେବି। ଶଳା କୁକୁର ମରିବୁ। ବାପା କହୁଛି ଶଳା କୁକୁର। କଲମ ଉଠା। ଏଇଟା କିଏ ପକେଇଲା? ଏଇଟା କିଏ ପକେଇଲା ତୁ ଜାଣିନୁ? ଏଠି ଖାତା ପକେଇଛୁ। ଇଏ ଚିଠି ସବୁ କାହାକୁ ଲେଖା? ସବିତା କିଏ? ସବିତା ବା ସୂର୍ଯ୍ୟଙ୍କର ଅନ୍ୟ ନାମ। ଓହୋ, ତାଙ୍କ ପାଖକୁ ତୁ ଚିଠି ଲେଖୁଛୁ? ଲେଖିଥିଲି ଆଉ। ସବିତା, ତମ କଥା ମନେ ପଡୁଛି। ମୁଁ ରାତିରେ ସୂର୍ଯ୍ୟଙ୍କୁ ଭାବେ, ସକାଳ କେତେବେଳେ ହବ, ସୂର୍ଯ୍ୟ କେତେବେଳେ ଉଦୟ ହେବେ। ହଁ ତୁ ବହୁତ ଭାବୁଛୁ, ସେଟା ଜଣା ପଡୁଛି ଆଉ। ହେଲା, ତୋତେ ଯୋଉ ପାଠ ସବୁ ଦେଇଥିଲି 1 ରୁ 14 ଯାକେ ସବୁ ତୋର ମନେ ଅଛି? ସବୁ ମନେ ରଖିଛି। ଡେଉଁଛୁ କାହିଁ ସୂର୍ଯ୍ୟ ଭଳିଆ? ସବୁ ମନେ ରଖିଛି ଭାଇ, ଭୁଲି ଯାଉଛୁ। ମଣିଷ ଛୁଆ ଭଳିଆ କାନ୍ଦୁନୁ, ଗଧ ଭଳିଆ କାନ୍ଦୁଛୁ। କ'ଣ ସବୁ ମନେ ରହିଛି ମୁଁ ପଚାରିବି। ହେଲା, ଏକ ଆସେ। ତୁ ବା ଏବେ ଆଇଲୁ, ପୁଣି ଏକ ଆସେ କ'ଣ? 1 ଆସେ, 2 ଆସେ, ଚଲେଇଛୁ ଗୋଟେ ପାଲା। ସିଏ କ'ଣ ଗଞ୍ଜି ଚିରିଯିବ ଗଞ୍ଜି ଚିରିଯିବ। ମରୁଛୁ ତୁ, ପାଠ ସାଠ ତ କିଛି ନାହିଁ। କାନ୍ଦୁଛି ଦେଖୁନ କିନ୍ତୁ ଓଟ ମୁହଁ ଭଳିଆ। ଖାତାକୁ ମଡ଼ିଦେବି ପାଟିରେ, ମଡ଼ିଦେବି। ଏମିତି ମଣିଷ କାନ୍ଦନ୍ତି, ଗଧ ଭଳିଆ କାନ୍ଦନ୍ତି। ଯା ପଚାରୁଛୁ କହ। ପଚାରେ ଭାଇ, ପଚାରେ। ତୋ ବାପା ପଚାରନ୍ତୁ। ବାପା ପଚାରନ୍ତୁ। ତତେ ମୁଁ ବାରମ୍ବାର କହିଛି ଏଇଟା ହଉଛି ମୋ ଶ୍ୱଶୁର ଘର, ତୋର ସେ ମାମୁଁ ଘର, ମୋର ଶ୍ୱଶୁର ଘର। ଅନ୍ୟମାନେ ସବୁ କ'ଣ ଭାବୁଛନ୍ତି? ସେଦିନ ସେ ପୋଷା ଓଷା ହଗୁରି ଇଏ ସବୁ କହିଲେ ତମ ପୁଅ ତମକୁ ମାନୁନି, ବେମୁରିଆ ହେଇଗଲାଣି। ତୁ ଏଇ ସବୁ ପାଠ ଗୁଡ଼ା କହିଦେବୁ ଯଦି କୋଉଠି? ମୁଁ ତତେ ତ ସମ୍ମାନ ଦିଏ। ବାପାକୁ ବାପା ଆପଣ ବୋଲି କହିପାରୁନୁ? ବାପା ଆପଣ ତତେ ତୁ ସବୁ କହିଯା। କେବେ ତୋର କିଛି କାଣ୍ଡ ଜ୍ଞାନ ବୋଲି ତୋର କିଛି ନାହିଁ। ହଉ, ଏ ପାଠ ମୁଁ ତତେ ପଚାରୁଛି, ଆକୁ ସବୁ କହିଦେଲେ ଯେତେବେଳେ ସବୁ ଗାଁ ଲୋକ ବସିଥିବେ ତାଙ୍କରି ଆଗରେ ପଚାରିଲେ ତୁ ଡଗ ହେଇକିରି କହିଯିବୁ। ଯେତେବେଳେ ଗାଁ ଲୋକ ବନ୍ଧୁବାନ୍ଧବ ହେଇଥିବେ ସେତିକିବେଳେ ପଚାରିବ। ଜାଣିଚିଲ ମୋ ଧନୁଟା। ଗୁଲୁଗୁଲା, ମୁଁ ତତେ ସବୁ ଢଗ ଅନୁସାରେ ସବୁ ସଂଖ୍ୟା ଶିଖେଇଥିଲି। ପ୍ରତ୍ୟେକ ସଂଖ୍ୟା ଶେଷରେ ଗୋଟେ ଢଗରେ ପଡିବ, ଗୋଟେ ହିତ କଥା ଶିଖିବୁ। ମନେ ଅଛି ତୋର ବାବା? ମନେ ଅଛି। ମୋ ଧନର ମନେ ଅଛି। ଦାନ୍ତ ଘଷିନୁ କିରେ? ଏମିତି ସ୍ମେଲ ଆଉଛି ପଚା ମାଛ ଭଳିଆ। ମୁଁ ତତେ କହିଥିଲି ଭଲ କି ଦାନ୍ତ ଘଷିବୁ ନା। ଖଇନି ଖାଇଥିଲି। ଆଉ ତତେ କିଛି ଖାଇବାକୁ ମିଳୁନି? ଭୂତ ପୋଡା ମୁହାଁ କୋଉଠିକାର ଖଇନି ସିନା କିଏ ବଡ ହେଲେ ଖାଏ। ତୁ ଏଡି ବଡ ପିଲା ଖଇନି ଖାଉଛୁ? ଚୁଚୁମା ଖାଇବି। ଚୁଚୁମା ଆହୁରି କ'ଣ ଖାଇବୁ ନା। ହଉ, ମୁଁ ତତେ ଯୋଉଟା ଢଗରେ ଶିଖେଇଦେଲି ସେଗୁଡା କହ। କହିଲେ ଚୁଚୁମା ଖାଇବି। କ'ଣ ଚୁଚୁମା ଖାଇବା? ଚୁଚୁମା କହିଲି, ତୁ ଆଗେ କହିଦେ ପାଠ। ଛାଡ଼ିଦେ ଚୁଚୁମା ଛାଡ଼ିଦେ। ଡେଇଁ ପଡୁଛି ନାଚ କରିକି। 12 ମଜା ଖାଇବି। 13 ମଜା ଖାଉନୁ। ଏଗୁଡ଼ା ଯଦି ସବୁ ପାଠ କହିଦେବୁ ତତେ ଚୁଚୁମା, 12 ମଜା, ଗୁଲୁଗୁଲା, ବରା, ସିଙ୍ଗଡ଼ା ସବୁ ଦେବି। ହେଲା, ଠିକ ଅଛି। ହଉ, କହିଲି ଦେଖିଆ। 0 ପରେ 1 ପାଉଁରୁଟି ସେକ। ଭଲ କାମ କରି ରଖ ଦେଶର ଟେକ। 1 ପରେ 2 ନୁଙ୍ଗି ଖାଇଗଲା ଉଇ। ଆମେ ସଭିଏ ଭଉଣୀ ଭାଇ। 2 ପରେ 3 ତ ପିଚାରେ ଫୋଡ଼ିଦେବି ସେଫ୍ଟି ପିନି। ଆସ ପଢିଆ ପାଠ କୁନା କୁନି। 3 ପରେ 4
ଘରୁ ଯାଅ ଭାରି ଘରୁ ଯାଅ ଭାରି କିଏ ବେ? ଚାରି ଧାମେ ଶ୍ରେଷ୍ଠ ପୁରୀ। ଚାରି ପରେ ପାଞ୍ଚ ଡିଜେ ବଜେଇକି ନାଚ। ଋଣ ନକରି ସଞ୍ଚ। ପାଞ୍ଚ ପରେ ଛ ମଦ ପିସ ଚକା ପକେଇବ ହେଲା। ଚକା ହାତରେ ନୁହଁ ଗୋଡରେ ପକ। ତାପରେ କହିଲୁ ଛ ପରେ ସାତ ଅଜା ଆଈଙ୍କର ଥରୁଛି ହାତ। ମିଛ ନ କହି କୁହ ସତ। ସାତ ପରେ ଆଠ ଦିନ 11ଟାରେ ଶୋଇକି ଉଠ। ସୂର୍ଯ୍ୟୋଦୟ ପୂର୍ବରୁ ଉଠ। ଆଠ ପରେ ନ ଚୁପ ତରେ ବ ପରିଷ୍କାର ରହି ମୁହଁ ହାତ ଧୋ ହେଲା। ଏତେ ଲମ୍ବା। ହଁ ନଅ ପରେ ଦଶ ସଞ୍ଜ ନଇଲାଣି ଘରକୁ ଆସ। ଆଉ କଣ 9 ପରେ 10 ଚୁପ ତରେ ଖସ। କେମିତି ଏମିତି। ଗୁଲୁଗୁଲା କଣ କଣ ଖସ ଖସ ହଉଛି? ଆଉ ମୁଁ ବା ନିଜେ କହୁଛି ଆମର ଏପିସୋଡ ସଇଲା ବେଳକୁ ଜଣେ କିଏ ଆସି କାନରେ କହେ ନା। ନମସ୍କାର, ମୁଁ ପ୍ରଜ୍ଞା। ଗୁଲୁଗୁଲା ନୁହଁ, ଏହା କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ ହାସ୍ୟ ରସାତ୍ମକ ଢଙ୍ଗରେ କିଛି କାଳ୍ପନିକ ଚରିତ୍ରମାନଙ୍କୁ ପ୍ରବେଶ କରାଇ ଆମେ ନାଟକୀୟ ଢଙ୍ଗରେ ପ୍ରସ୍ତୁତ କରୁଛୁ। ତେଣୁ ମୋର ସମସ୍ତ ଭାଇମାନଙ୍କୁ, ପିଲାମାନଙ୍କୁ, ଭଉଣୀମାନଙ୍କୁ, ମୋର ଦର୍ଶକମାନଙ୍କୁ ଅନୁରୋଧ କରୁଛି ସମସ୍ତେ ମନୋରଞ୍ଜନ ୱେରେ ଗ୍ରହଣ କରନ୍ତୁ। ସମସ୍ତଙ୍କୁ କେବଳ ହସାଇବା ପାଇଁ ଏହା ଆମମାନଙ୍କର ଛୋଟିଆ ପ୍ରୟାସ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। କିନ୍ତୁ ସମସ୍ତଙ୍କୁ ଅନୁରୋଧ ସମସ୍ତେ ସୁଶିକ୍ଷା ଗ୍ରହଣ କରନ୍ତୁ, କୁଶିକ୍ଷା ନୁହଁ। ଗୁଲୁଗୁଲା ପରି ହେବାକୁ ଚେଷ୍ଟା ଆଦୌ କରନ୍ତୁନି। ଯଦି ଆମର ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁକୁତୁ କରିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଲର ଘଣ୍ଟିକୁ ଟିଙ୍ଗ କିନା ବଜେଇ ଦିଅନ୍ତୁ।